ହଁ, ସରି, ଆଲବୁସ୍ତାନ ବିଚ୍ ଆମେ ଆସିଛୁ। ମୁଁ ଆଉ ଗୋଟେ ଆମ ଭାଇ ଆସିଛନ୍ତି, ଓଡ଼ିଆ ଭାଇ, ରାଜା ଭାଇ। ରାଜା ଭାଇ, ହାଇ କରିଦିଅ। ଆନା ଆନା ତାହେଲେ ତ ଆସିଛୁ, ଏନ୍ଜୟ କରିବୁ। ଖାଇବା ଫାଇବା ସବୁ ଧରି ଆସିଛୁ, ପୁରା ଦୋସା ବନେଇକି ବି ଆଣିଛୁ, ସାବୁଦାନା ବି ଆଣିଛୁ। ଏଠି ଦୋକାନ ଫୋକାନ ସେଟା କିଛି ନାହିଁ ତ ଧରିକି ପଳେଇ ଆସିଛୁ ଆଉ ପୁରା ଏନ୍ଜୟ କରିବୁ। ଆଉ ଆପଣ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ, ଏନ୍ଜୟ କରନ୍ତୁ। ଆଉ ଯାହା ପଚାରିବାର ଅଛି ମୁଁ ପଚାରି ପାରନ୍ତି ଓମାନ ବିଷୟରେ, ମୁଁ କହିବି ମୋତେ ଯଦି ଯେତିକି ଜଣାଥିବ। ଆଉ ରିକ୍ୱେଷ୍ଟ, ଲାଇକ୍ କର, ସେୟାର କର, କମେଣ୍ଟ ଭରପୁର କର ଆଉ ସବସ୍କ୍ରାଇବ୍ ମଧ୍ୟ କର। ଦେଖ ହେ, ସେଇଠି ମାନେ ଦୁଇଟା ସିପ୍ ନା, ଛୋଟ ଛୋଟ, ମାନେ ପଇସା ଦେଲେ ତା ଇଏରେ ବସିକିରି ଯାଇପାରିବ। ଆଉ ଏ ସାଇଡ଼୍ ବି ପର୍ସନାଲ୍ ବୋଟ୍ ଅଛି, ପଇସା ଦେବ, ବସିକି ବୁଲି ପାରିବ। ପୁରା ଏନ୍ଜୟ ଚାଲିଛି ସମୁଦ୍ରରେ। ଆଉ ଆମ ଓଡ଼ିଶା ଭଳିଆ ଏଠି ସି ବିଚ୍ ସେତେ ଜୋରେ କି ଲହଡ଼ା ଆସୁନି, ଢେଉ ମାନେ ନର୍ମାଲ୍ ଆସୁଛି। ଆଉ ହେଇପାରେ ଲୋକଙ୍କୁ ଦେଖିଲା ପରେ ଜୋରେ ହେଇକିରି ଆସିପାରେ, ଯେମିତି କହୁଛନ୍ତି ସେମିତି ହେଇପାରେ, ବଟ୍ ସେଇଠି ଏବେ ଟିକେ ଟିକେ ଷ୍ଟାର୍ଟ ହେଲା। ଆଉ ସବୁ ଲୋକମାନେ ଗାଧଉଛନ୍ତି, ଆଉ ସେଠି ବି ସବୁ ଅଛି, ଆମ ସାଙ୍ଗମାନେ ଗାଧଉଛନ୍ତି। ଏ ଭାଇ, ଆସ ଆସ ଆସ। ଇଏ ତାଙ୍କର ସେମିତି କିଛି ନାହିଁ। ନା, ସମୁଦ୍ର ମିନ୍ସ ତ ସେମିତି ଆଉ। ତାଙ୍କର ଏପଟେ ଭିତରେ। ଏନ୍ଜୟ କରୁଛ ନା? ଏନ୍ଜୟ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପୁରା ଏନ୍ଜୟ ଚାଲିଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭଲରେ ପହଁର, ନହେଲେ ବୁଡ଼ିଯିବ, ଜାଣିଛ ନା? ଯେ ଚାଲିଛି ପୁରା ନା, ମାନେ ବ୍ରେକଫାଷ୍ଟ କରିଦେଲୁ, ନାସ୍ତା କରିଦେଲୁ। ନାସ୍ତା କଲା ପରେ ଏନ୍ଜୟ ଚାଲିଛି। ଆଉ ଏଠି ସମୁଦ୍ର ନିୟମ, ସମୁଦ୍ରରେ ଗୋଟେ ଜିନିଷ ବି ପକାଇ ପାରିବନି। ଆଉ ଆମର ସେଇଠି ତ ସବୁ ଲେଇ କାଚଡ଼ା ଫାଚଡ଼ା ପକାଉଛନ୍ତି, ଏଠି ଗୋଟେ ଜିନିଷ ହେଲେ ପକାଇ ପାରିବନି। ଆଣିଛ ଯଦି ବାନ୍ଧିକି ନେବ, ଡଷ୍ଟବିନ୍ ଖୋଜ, ନହେଲେ ଡଷ୍ଟବିନ୍ରେ ପକାଇବ। ଆଉ ଦେଖ, ଭିଡ଼ିଓ କେମିତି ଲାଗିଲା କହିବ, ଆହୁରି ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ। ସମୁଦ୍ର ସେତେ ଗର୍ଜନ ନାହିଁ, ଶାନ୍ତ ସମୁଦ୍ର, ପୁରା ଶାନ୍ତ ରହୁଛି ପୁରା। ଏଠି ଦେଖ, ପିଲାମାନେ ବି ଆସିକି ମାଛ ଧରୁଛନ୍ତି, ମାଛ କଣ୍ଟା, ବନିଶୀ କଣ୍ଟା ପକେଇକିରି। ଆଉ ଚାଲିଛି ଏଠି ଜଣଙ୍କର ଫାର୍ମ ହାଉସ୍, ମାନେ କ'ଣଟା ଏଇଟା କେଜାଣି, ଜଣଙ୍କର ପର୍ସନାଲ ଘର, ସେପଟେ ଏନ୍ଜୟ କରିବା ପାଇଁ ଘରଟା ବି ବନେଇଛି। ଆଉ ହେଇଠି ବସିଛେ, ଟିକେ ଗାଧେଇଲୁ, ଟିକେ ରେଷ୍ଟ କରିବା ପାଇଁ ବସିଲୁ। ହେଲା, ପାଣି ଫାଣି ଆଣିଥିଲୁ, ପିଇବୁ। ଛୋଟି ଅଛି ତ ଏନ୍ଜୟ ଚାଲିଛି ପୁରା ଏକଦମ ଏନ୍ଜୟ। ଆଉ ଏଠି ସେମାନେ ପୁରା ଲାଠି କଣ୍ଟା, ବନିଶୀ କଣ୍ଟା ଧରି ଆସିଛନ୍ତି ମାଛ ଧରିବା ପାଇଁ, ଧରୁଛନ୍ତି, କିଛି ପଡ଼ୁନି। କେମିତି କ'ଣ ପକାଉଛନ୍ତି କିଏ ଜାଣି। ଆଉ ସେତେ ଆମର ଓଡ଼ିଶା ଭଳିଆ, ଓଡ଼ିଶା ସମୁଦ୍ର ଭଳିଆ ଗର୍ଜନ ନାହିଁ, ପୁରା ଶାନ୍ତ। ଗାଧା ଚାଲିଛି। ଖରା ଟିକେ ଥଣ୍ଡା ଲାଗୁଛି ନା, ଏଠି ବି ଥଣ୍ଡା ଟିକେ ଟିକେ ଅଛି, ତେଣୁକରି ବାହାରେ ଟିକେ ବୁଲୁଛୁ। ଆନା, ଆନାଙ୍କର ନାଁ ହେଉଛି ବେଲୁ ମୁର୍ଗନ ସ୍ୱାମୀ। ଆଉ ସେମାନେ ଏବେ ପଳଉଛନ୍ତି। ସେମାନେ ଯେଉଁ ଗୋଟେ ଫ୍ୟାମିଲି ଆସିଥିଲେ ମାଛ ଧରିବାକୁ, କିଛି ଧରି ପାଇଲେନି, ପଳଉଛନ୍ତି। ହେଲା, ଏନ୍ଜୟ ଚାଲିଛି ଟିକେ। ଏବେ 11ଟା, ଏଠି 11ଟା ହେବାରୁ ଟିକେ ଲହଡ଼ା ଟାଇପ୍ର ଅଛି, କିନ୍ତୁ ସେତେ ଆସୁନି। ହେଲା, ସାଉଣ୍ଡ ଜଣାକୁ ପଡ଼ୁଥିବ ସମୁଦ୍ରକୁ, ସମୁଦ୍ର ଘର। ଏଠି ସବୁ ଦେଖିଲେ ନା, ଡଙ୍ଗା ଯାହା ଥୁଆ ହେଇଛି, ପଇସା ପେ କରିବ ସେଇଠି ଯାଇକିରି, ସେମାନେ ତମକୁ ଭିତରକୁ ନେଇ ବୁଲେଇ ଯିବେ, ଘଣ୍ଟାଟାଏ ବୁଲେଇକି ଆଣିବେ। ଆଉ ସେ ପଛରେ ସେଇଟା ଗୋଟେ ହୋଟେଲ ହେଲା, ବଡ଼ ହୋଟେଲ। ସେ ପଛରେ ଦେଖିପାରୁଥିବେ, ମୋ ହାତ ସିଧା ଦେଖିପାରୁଥିବେ, ସେଇଟା ଗୋଟେ ବଡ଼ ହୋଟେଲ।